ଶଳା କିନ୍ତୁ କେହି ନାହାନ୍ତି ଏଣେ ଶଳା ଆମ୍ବସାଦ ଗାଁରେ ଶଳା କେହି ନାହାନ୍ତି ଶଳା ମୁଁ ଟିକେ ବାଳ କାଟିବା ପାଇଁ ଆଇଛି ଶଳା କେହି ନାହାନ୍ତି ଆଜି କାଟିଦେବି ଏଇଟା ଗୋଟେ ବାଳ ନା सुरीला शायरी तो मो हृदय डायरी मो प्रेमरा भरी ये गेलो କିଲୋ ଏଟା କୋଉଠୁ ମଦ ଗୁରା ପିଇଛି କି ନିଶରା କାଟିଦେବ କି ନାଇଁ କହୁନ କି ଆମ ଏ ନିଶରା କାଟିଦେବି ମୁଁ ମନା କରୁଛି କି ତମେ ଖାଲି ତଳ କାଟିଦେ ଏ କଣ କାଟିଦେବି କଣ ଭଣ୍ଡାରୀ କି ମତେ ମଲା ଭଣ୍ଡାରୀ ଡିଜେ ଭଣ୍ଡାରୀ ବାଳ ନା ଆଉ କଣ ଅଛି ଉତ୍ତର ପାଖ କିଛି ନାହିଁ ଏଇଥର କସି ଅଡିଆ ଖାଇବାକୁ ଧରିଛି ଥର ଗାଡି ଯିବି ମୋ ସ୍ତ୍ରୀ ମୋ ଭାଉ तोते पाई गली आज